ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ଟୁ ପକେଟ୍ ଷ୍ଟଡି। ପକେଟ୍ ଷ୍ଟଡି ଏଜୁକେସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା ଓଏସ୍ଏସ୍ ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସର 2012ର କୋଶ୍ଚିନ୍ ପେପର। ଏହା ଫୁଲି ସଲ୍ଭ କରାଯାଇଅଛି ଏବଂ ଏହି ଭିଡ଼ିଓରେ ଆମେ କେବଳ ଜିକେ କୋଶ୍ଚିନ୍କୁ ଆନାଲିସିସ୍ କରିବୁ। ତେଣୁ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ତାକି ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ଯେପରି ମିଳିପାରିବ। ଏବଂ ଏହି ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଥିଲା, ହୁଇଚ୍ ଅଫ୍ ଦିଜ୍ ଇଜ୍ ନଟ୍ ଏ ପ୍ରିକ୍ୱିସାଇଟ୍ ଫର୍ ସକ୍ସେସଫୁଲ୍ ବିଜନେସ୍। ଅପ୍ସନ୍ ଗୁଡ଼ିକ ଥିଲା କ୍ଲିୟର୍ ନଲେଜ୍ ଏବାଉଟ୍ ଦ ଅବଜେକ୍ଟ ଅଫ୍ ବିଜନେସ୍, ଅର୍ଗାନାଇଜେସନ୍ ଅଫ୍ ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ ଆକାଉଣ୍ଟିଂ ଟୁ ଅବଜେକ୍ଟିଭ୍ସ, ରାଇଟ୍ ଟାଇପ୍ ଅଫ୍ ଲିଡରସିପ୍, ନଲେଜ୍ ଅଫ୍ ନାଭିଗେସନ୍, ପ୍ରପର୍ ଲୋକେସନ୍ ଆଣ୍ଡ ସାଇଜ୍ ଅଫ୍ ଦ ୟୁନିଟ୍। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ଫୋର୍, ନଲେଜ୍ ଅଫ୍ ନାଭିଗେସନ୍, ଯାହାକି ଦରକାର ନାହିଁ ପ୍ରିକ୍ୱିସାଇଟ୍ ଫର୍ ସକ୍ସେସଫୁଲ୍ ବିଜନେସ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ମିନିମମ୍ ନମ୍ବର୍ ଅଫ୍ ମେମ୍ବର୍ସ ରିକ୍ୱାର୍ଡ଼ ଫର୍ ଏ ଫ୍ରମ୍ ଏ କୋପରେଟିଭ୍ ସୋସାଇଟି ଇଜ୍। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 3, 10। 10 ଜଣ ମିନିମମ୍ ଦରକାର ହୁଅନ୍ତି ମେମ୍ବର୍ କୋପରେଟିଭ୍ ସୋସାଇଟି ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଅଫ୍ ଦିଜ୍ ଇଜ୍ ନଟ୍ ଏ ପ୍ରିନ୍ସିପୁଲ୍ ଅଫ୍ ଅ କୋପରେଟିଭ୍ସ। ଏହି କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍ ଆମକୁ ଜଣା ନାହିଁ। ଯଦି ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଜଣା ଅଛି ତେବେ କମେଣ୍ଟରେ ବତାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଇଜ୍ ନଟ୍ ଏ ପର୍ପୋଜ୍ ଅଫ୍ କଞ୍ଜ୍ୟୁମର୍ କୋପରେଟିଭ୍। ଏହାର ସଠିକ୍ ଆନ୍ସର୍ ହେବ ଟୁ ସେଲ୍ ଏଣ୍ଟାୟାର୍ କମୋଡିଟି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ୱାନ୍ ଅଫ୍ ଦିଜ୍ ଇଜ୍ ଆନ୍ ଆଡ଼ଭାଣ୍ଟେଜ୍ ଅଫ୍ ସୋଲ୍ ଟ୍ରେଡିଂ ବିଜନେସ୍। ଏହାର ମଧ୍ୟ ଆମକୁ ସଠିକ୍ ଆନ୍ସର୍ ଜଣା ନାହିଁ। ଯଦି ଆପଣମାନଙ୍କୁ ଆନ୍ସର୍ ଜଣା ଅଛି ତେବେ କମେଣ୍ଟରେ ବତାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଫ୍ ଦ ଲିଗାଲ୍ ଡ୍ୟୁ ଡେଟ୍ ଅଫ୍ ଏ ବିଲ୍ ଫଲ୍ସ ଅନ୍ ସଣ୍ଡେ, ଦ ବିଲ୍ ଇଜ୍ ପେବୁଲ୍ ଅନ୍। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 2, ପ୍ରିଭିୟସ୍ ଡେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ ଆକାଉଣ୍ଟିଂ ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଲାଇବିଲିଟି। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 3, କ୍ରେଡିଟର୍ସ ଫର୍ ଗୁଡ୍ସ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇନ୍ ଆକାଉଣ୍ଟିଂ ହୁଇଚ୍ ଅଫ୍ ଦ ଫଲୋଇଂ ସୁଡ୍ ନଟ୍ ବି କଲ୍ଡ ଆଜ୍ ସେଲ୍ସ। ଏହାର ସଠିକ୍ ଆନ୍ସର୍ ଆମକୁ ଲାଗୁଛି ନନ୍ ଅଫ୍ ଦିସ୍, କିନ୍ତୁ ଯଦି ଆନ୍ସର୍ ଆପଣଙ୍କୁ ଜଣା ଅଛି କମେଣ୍ଟରେ ବତାନ୍ତୁ। ତେଣୁ ଏଇ କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିଦେଉଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜ୍ ଫର୍ ଡେଫିନେସନ୍ ଫର୍ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର୍, ଏ ୟୁନିଟ୍ କ୍ୟାନ୍ ବି କଲ୍ଡ ଆଜ୍ ମାଇକ୍ରୋ ଏଣ୍ଟରପ୍ରାଇଜ୍ ଇଫ୍ ଦ ଟୋଟାଲ୍ ଇନ୍ଭେଷ୍ଟମେଣ୍ଟ ଇନ୍ ପ୍ଲାଣ୍ଟ ଆଣ୍ଡ ମେସିନାରୀ ଇଜ୍। ମାଇକ୍ରୋ ଏଣ୍ଟରପ୍ରାଇଜ୍ କାହାକୁ କୁହନ୍ତି? ପ୍ଲାଣ୍ଟରେ ଆଉ ମେସିନାରୀରେ ଟୋଟାଲ୍ ୟୁଜ୍ ହୋଇଥାଏ 25 ଲାକ୍ରୁ ତଳକୁ, ଏଣି ଲେସ୍ ଦେନ୍ 25 ଲାକ୍, ଯାହାକୁ କି ମାଇକ୍ରୋ ଏଣ୍ଟରପ୍ରାଇଜ୍ କୁହାଯାଏ। ତେଣୁ ଏହାର ଅପ୍ସନ୍ ହେବ ଅପ୍ସନ୍ 2 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ଡଜ୍ ଏସ୍ ଇନ୍ ଏମ୍ଏସ୍ଏମ୍ଇଡି ଆକ୍ଟ 2006 ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଷ୍ଟାଣ୍ଡସ୍ ଫର୍। ଏହାର ସଠିକ୍ ଆନ୍ସର୍ ହେବ ସ୍ମଲ୍, କାରଣ ଏମ୍ଏସ୍ଏମ୍ଇଡିରେ ଫୁଲ୍ ଫର୍ମ ଦେଖିଦେବା ପ୍ରଥମେ, ମାଇକ୍ରୋ ସ୍ମଲ୍ ଆଣ୍ଡ ମିଡିୟମ୍ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ, ତ ଏସ୍ ଫର୍ ଏ ଷ୍ଟାଣ୍ଡସ୍ ଫର୍ ସ୍ମଲ୍, ତ ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 3, ସ୍ମଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ଇଜ୍ କନ୍ସିଡର୍ ଆଜ୍ ଆଇଡିଆଲ୍ ମେମ୍ବରସିପ୍ ଅଫ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଏସ୍ଏସ୍ଜି। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 3, 10-20। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ଇଜ୍ ଦ ମେନ୍ ଆଇଡିଆ ବିହାଇଣ୍ଡ ନଟ୍ ଟେକିଂ କୋଲାଟେରାଲ୍ ସିକ୍ୟୁରିଟି ହ୍ୱାଇଲି ଗ୍ରାଣ୍ଟିଂ ଲୋନ୍ ଟୁ ଏସ୍ଏସ୍ଜି। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 4, ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନ୍ସନ୍ ଫର୍ ରିକୋଭରି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ଟାଇପ୍ ଅଫ୍ ମେମ୍ବର୍ସ କ୍ୟାନଟ୍ ଫର୍ମ ଏସ୍ଏସ୍ଜି ସେଲ୍ଫ ହେଲ୍ପ ଗ୍ରୁପ୍, ତ ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 3, ଓମେନ୍ ଆଣ୍ଡ ଚିଲ୍ଡ୍ରେନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ୍ ଆର୍ ଦ ଇଣ୍ଡିକେଟର୍ସ ଅଫ୍ ଏ ଗୁଡ୍ ଏସ୍ଏସ୍ଜି। ଏହାର ସଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ ଦ ଏବୋଭ୍, ତ ଗୁଡ୍ ଏସ୍ଏସ୍ଜି ପାଇଁ ଦରକାର ହେଉଛି ହୋମୋଜିନିୟସ୍ ମେମ୍ବରସିପ୍, ନନ୍ ଡିସ୍କ୍ରିମିନେସନ୍, ରେଗୁଲାର ଆଟେଣ୍ଡାନ୍ସ ଇନ୍ ଗ୍ରୁପ୍ ମିଟିଂ, ଟ୍ରାନ୍ସପେରେନ୍ସି ଅଫ୍ ଫଙ୍କସନିଂ, ତ ସବୁତକ ଅଛି। ତେଣୁ ଆନ୍ସର୍ ହେବ ଅଲ୍ ଅଫ୍ ଦିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଟାଇପ୍ ଅଫ୍ ଲୁମ୍ ନଟ୍ ୟୁଜ୍ ଇନ୍ ଇଣ୍ଡିଆ ଫର୍ ହ୍ୟାଣ୍ଡଲୁମ୍ ୱେଭିଂ ଇଜ୍। ଏହାର ସଠିକ୍ ଆନ୍ସର୍ ଆମକୁ ଲାଗୁଛି ଅପ୍ସନ୍ 4, ଦ ପିଟ୍ ଲୁମ୍, କିନ୍ତୁ ଆନ୍ସର୍ ଜଣା ନାହିଁ। ତେଣୁ ଏହି କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିଦେଉଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଆର୍ଟ ଅଫ୍ ୱେଭିଂ ଇନ୍ ଜେନେରାଲ୍ ଇଜ୍ ନଟ୍ ଗଭର୍ଣ୍ଣ ବାଇ ହୁଇଚ୍ ଅଫ୍ ଦିଜ୍। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 4, ହିଟିଂ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଟପାଡ଼ ଭିଲେଜ୍ କୋରାପୁଟ ଡିଷ୍ଟ୍ରିକ୍ଟ ଇଜ୍ ଫେମସ୍ ଫର୍, ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 3, ହ୍ୟାଣ୍ଡଲୁମ୍ ୱାର୍କସ୍। କୋଟପାଡ଼ ଭିଲେଜ୍ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟ ଇଜ୍ ଫେମସ୍ ଫର୍ ହ୍ୟାଣ୍ଡଲୁମ୍ ୱାର୍କସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ ଓଡ଼ିଶା ନେମ୍ସ ଅଫ୍ ହାଉ ମେନି ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ୱିଥ୍ ଦ ଲେଟର୍ କେ। ଏହାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 2, 6।
ଛଅଟା ଡିଷ୍ଟ୍ରିକ୍ଟର ନାଁ କେ ଅକ୍ଷରରୁ ଷ୍ଟାର୍ଟ ହେଉଛି, ତେଣୁ ସେଗୁଡ଼ିକ ଦେଖିନେବା, ଖୋର୍ଦ୍ଧା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏଇଟା ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଥିଲା ସେଇ ଟାଇମ୍ରେ 2012ର, ତ ସେଇଟାକୁ ବି ଆମେ ସ୍କିପ୍ କରିଦେଉଛୁ। ଆନ୍ସର କିନ୍ତୁ ଦେଖିଦେବା ପ୍ରଥମେ କ'ଣ ଥିଲା ସେଇ ଟାଇମ୍ର, ହୁଇଚ୍ ଇଜ୍ ଦ ପ୍ରେଜେଣ୍ଟ, ମାନେ ପୁରୁଣା କ୍ୱେଶ୍ଚିନ୍ ଥିଲା 2012ର, ୟୁନିଅନ୍ ମିନିଷ୍ଟର ଅଫ୍ ଇନଫର୍ମେସନ୍ ଆଣ୍ଡ ବ୍ରୋକାଷ୍ଟିଂ, ତ 2012ରେ ଥିଲେ ମନୀଷ ତିୱାରୀ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବଂଶଧାରା, କୋଲାବା ଆଣ୍ଡ ମାଛକୁଣ୍ଡ ରିଭର ଫ୍ଲୋଜ୍ ଥ୍ରୁ ହୁଇଚ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା, ଏଠାରେ ସଠିକ୍ ଆନ୍ସର ହେବ କୋରାପୁଟ ଡିଷ୍ଟ୍ରିକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଡିଷ୍ଟାନ୍ସ ବିଟୱିନ୍ କୋରାପୁଟ ଆଣ୍ଡ ଜୟପୁର ଇଜ୍ ନିୟରଲି, ଏହାର ସଠିକ୍ ଆନ୍ସର ହେଉଛି ଅପ୍ସନ୍ 3, 21 କିଲୋମିଟର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଇ ହ୍ୱାଟ ନେମ୍ସ ଆର୍ ଦ ୱେଭର୍ସ ଅଫ୍ ସମ୍ବଲପୁର ଏକ୍ସପର୍ଟ ଇନ୍ ମେକିଂ ତୁଷାର ସିଲ୍କ କ୍ଲଥ ନୋନ୍ ଆଜ୍, ସଠିକ୍ ଆନ୍ସର ଆମକୁ ଲାଗୁଛି ଅପ୍ସନ୍ 4, ଭୁଲିଆ। ଯେହେତୁ ଆନ୍ସର ଆମକୁ ଜଣା ନାହିଁ, ତେଣୁ ଆନ୍ସରକୁ କମେଣ୍ଟରେ ବତାନ୍ତୁ ଆପଣମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବାଇ ହ୍ୱାଟ ନେମ୍ ଇଜ୍ ସମ୍ବଲପୁରୀ କ୍ଲଥ ନୋନ୍, ଇଫ୍ ଦେୟାର ଆର୍ ଇମେଜେସ୍ ଅଫ୍ ଡିୟର, ଏଲିଫ୍ୟାଣ୍ଟ, ରୋଜ୍, ଜାସ୍ମିନ୍, ଏକ୍ସେଟ୍ରା ଅନ୍ ଇଟ୍, ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 2, ପଟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇଚ୍ ଏରିଆ ଅଫ୍ କେଉଁଝର ଇଜ୍ ଫେମସ୍ ଫର୍ ତୁଷାର କ୍ଲଥ ୱଭିଂ, ଏହାର ସଠିକ୍ ଆନ୍ସର ହେବ ତେଲକୋଇ ଡିଷ୍ଟ୍ରିକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ କମ୍ପ୍ୟୁଟର ଆଇଡେଣ୍ଟିଫିକେସନ୍ ଫିଲ୍ଡ ଫର୍ ଏ ରେକର୍ଡ ଇଜ୍ କଲ୍ଡ ଆଜ୍, ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 4, ସେଲ୍। ଏ କମ୍ପ୍ୟୁଟର ଆଇଡେଣ୍ଟିଫିକେସନ୍ ଫିଲ୍ଡ ଫର୍ ଏ ରେକର୍ଡ ଇଜ୍ କଲ୍ଡ ଆଜ୍ ସେଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ ୱାର୍ଡ ପ୍ରୋସେସିଂ ଦ ରେଡ୍ ଅଣ୍ଡରଲାଇନ୍ ଇଣ୍ଡିକେଟ୍ସ, ରେଡ୍ ଅଣ୍ଡରଲାଇନ୍ ଇଣ୍ଡିକେଟ୍ସ ସ୍ପେଲିଂ ମିଷ୍ଟେକ୍ସ, ତ ଏହାର ଅପ୍ସନ୍ ହେବ ଅପ୍ସନ୍ 1 ହେବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏ ଗ୍ରାଫିକାଲ ବାର୍ ଡିସପ୍ଲେଡ୍ ଆକ୍ରୋସ୍ ଦ ଟପ୍ ଅଫ୍ ଦ ଡକ୍ୟୁମେଣ୍ଟ ୱିଣ୍ଡୋ ଇଜ୍ କଲ୍ଡ ଆଜ୍ ସ୍କେଲ୍, ଏହାର ଅପ୍ସନ୍ 2 ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆନ୍ ଆନିମେଟେଡ୍ କ୍ୟାରେକ୍ଟର ଦାଟ୍ ଗିଭ୍ସ ହେଲ୍ପ ଇନ୍ MS ଅଫିସ୍ ଇଜ୍ ନୋନ୍ ଆଜ୍, ଏହାର ସଠିକ୍ ଆନ୍ସର ହେବ ଅଲ୍ ଅଫ୍ ଦିସ୍, ଅଫିସ୍ ଆସିଷ୍ଟାଣ୍ଟ, ଅଫିସ୍ ୱାର୍କର, କମିକ୍ ଆସିଷ୍ଟାଣ୍ଟ, ତ ଏହାର ସଠିକ୍ ଆନ୍ସର ହେଉଛି ଅଲ୍ ଅଫ୍ ଦିସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହୁ ଇଜ୍ ଦ ଫାଷ୍ଟ ଓମ୍ୟାନ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ଏହାର ସଠିକ୍ ଆନ୍ସର ହେଉଛି ପ୍ରତିଭା ପାଟିଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ୍ୟାନ୍ ପ୍ରୋକ୍ଲେମ୍ ନ୍ୟାସନାଲ୍ ଏମର୍ଜେନ୍ସି, ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 4, ଆଟ୍ ହିଜ୍ ଓନ୍ ଡିସ୍କ୍ରିପ୍ସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ୟୁନିଅନ୍ ବଜେଟ୍ ଇଜ୍ ଦ ଫାଷ୍ଟ ପ୍ରେଜେଣ୍ଟେଡ୍ ଇନ୍, ୟୁନିଅନ୍ ବଜେଟ୍ ଇଜ୍ ଫାଷ୍ଟ ପ୍ରେଜେଣ୍ଟେଡ୍ ଇନ୍ ଲୋକସଭା, ତ ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 1। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୋ ପର୍ସନ୍ କ୍ୟାନ୍ ବି ଏମ୍ପ୍ଲୟଡ୍ ଇନ୍ ଦ ଫ୍ୟାକ୍ଟ୍ରିଜ୍ ଅର୍ ମାଇନ୍ସ ଅନ୍ଲେସ୍ ହି ଇଜ୍ ଏବଭ୍ ଦ ଏଜ୍ ଅଫ୍, ସଠିକ୍ ଆନ୍ସର ହେଉଛି ଅପ୍ସନ୍ 2, 14 ଇୟର୍ସ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁଇ ସିଡ୍ୟୁଲ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ଡିଲ୍ସ ୱିଥ୍ ଦ ଡିସ୍କ୍ୱାଲିଫିକେସନ୍ ଅଫ୍ ଇଲେକ୍ଟେଡ୍ ମେମ୍ବର୍ସ ଅନ୍ ଦ ଗ୍ରାଉଣ୍ଡସ୍ ଅଫ୍ ଡିଫେକ୍ସନ୍, ଏହାର ସଠିକ୍ ଆନ୍ସର ହେଉଛି ଅପ୍ସନ୍ 3, 10th। ଟେନ୍ଥ ସିଡ୍ୟୁଲ୍ ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ଡିଲ୍ସ ୱିଥ୍ ଦ ଡିସ୍କ୍ୱାଲିଫିକେସନ୍ ଅଫ୍ ଇଲେକ୍ଟେଡ୍ ମେମ୍ବର୍ସ ଅନ୍ ଦ ଗ୍ରାଉଣ୍ଡସ୍ ଅଫ୍ ଡିଫେକ୍ସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ ଇଜ୍ ଦ କରେକ୍ଟ ଅର୍ଡର୍ ଅଫ୍ ସକ୍ସେସନ୍ ୟାର୍ଲିୟର୍ ଟୁ ଲେଟର୍ ଏମଙ୍ଗ୍ ଦ ଫଲୋଇଂ ପ୍ରେସିଡେଣ୍ଟସ୍ ଅଫ୍ ଇଣ୍ଡିଆ, ଏହାର ସଠିକ୍ ଆନ୍ସର ହେଉଛି ଅପ୍ସନ୍ 4, BADC। ତ BADC ଦେଖିନେବା, ଫାର୍ଷ୍ଟ ଡକ୍ଟର ରାଧାକ୍ରିଷ୍ଣନ, ତାପରେ ଡକ୍ଟର ଜାକିର ହୁସେନ, ତାପରେ ଭିବି ଗିରି, ଦେନ୍ ଲାଷ୍ଟଲି ଫକରୁଦ୍ଦିନ ଅଲି ଅହମ୍ମଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱାଟ ଡଜ୍ ଦ ଜୁଡ଼ିସିଆଲ ରିଭ୍ୟୁ ଫଙ୍କସନ୍ ଅଫ୍ ଦ ସୁପ୍ରିମକୋର୍ଟ ମିନ୍, ଜୁଡ଼ିସିଆଲ ରିଭ୍ୟୁ ଫଙ୍କସନ୍ ଅଫ୍ ଦ ସୁପ୍ରିମକୋର୍ଟ ମିନ୍ ଏକ୍ଜାମିନ୍ ଦ କନ୍ଷ୍ଟିଟ୍ୟୁସନାଲ ଭ୍ୟାଲିଡ଼ିଟି ଅଫ୍ ଦ ଲଜ୍, ଅନ୍ ହୁମ୍ ଡଜ୍ ଦ କନ୍ଷ୍ଟିଟ୍ୟୁସନ୍ କନ୍ଫେର୍ ସ୍ପେସିଆଲ ରେସ୍ପନ୍ସିବିଲିଟି ଫର୍ ଦ ଏନ୍ଫୋର୍ସମେଣ୍ଟ ଅଫ୍ ଦ ଫଣ୍ଡାମେଣ୍ଟାଲ ରାଇଟ୍ସ, ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 2, ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ପ୍ରେସିଡେଣ୍ଟ ରୁଲ୍ ଇନ୍ ଏ ଷ୍ଟେଟ୍ ମିନ୍ସ ଦାଟ୍ ଦ ଷ୍ଟେଟ୍ ଇଜ୍ ରୁଲ୍ଡ ବାଏ, ସଠିକ୍ ଆନ୍ସର ହେବ ଅପ୍ସନ୍ 1, ଦ ପ୍ରେସିଡେଣ୍ଟ ଡାଇରେକ୍ଟଲି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଏମଙ୍ଗ ଦ ଫଲୋଇଂ ଡଜ୍ ନଟ୍ ବିଲଙ୍ଗ ଟୁ ଦ ପଲିଟିକାଲ ପାର୍ଟି ହୁଇଚ୍ ଇଜ୍ ନର୍ମାଲି ରେଫର୍ସ ଆଜ୍ ଲେଫ୍ଟ ଫ୍ରଣ୍ଟ, ତାର ସଠିକ୍ ଆନ୍ସର ହେବ ଏମ୍ ଭୀରପ୍ପା ମୋଇଲି। ଆଉ ଯେଉଁ ଅପ୍ସନ୍ 1, 2, 3, 4 ଅଛନ୍ତି ସେମାନେ CPIକୁ ବିଲଙ୍ଗ କରନ୍ତି, ତ
କେବଳ ଏମ୍ ବୀରପ୍ପା ମୋଇଲି ଏନ୍ସିଆଇକୁ ବିଲଙ୍ଗ୍ କରନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ୟାଙ୍କ୍ସ ଦିଜ୍ ଡେଜ୍ ହାଭ୍ ଲଞ୍ଚ ଏ ନ୍ୟୁ ସ୍କିମ୍ ପ୍ରଡକ୍ଟ ନୋନ୍ ଆଜ୍ ରିଭର୍ସ ମୋର୍ଟଗେଜ୍। ଦ ସ୍କିମ୍ ଇଜ୍ ଡିଜାଇନ୍ଡ କିପିଂ ହ୍ୱିଚ୍ ଅଫ୍ ଦ ଫଲୋଇଂ ଗ୍ରୁପ୍ସ ଅଫ୍ ଦ ସୋସାଇଟି ଇନ୍ କନ୍ସିଡ଼ରେସନ୍। ତାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ଥ୍ରୀ, ସିନିୟର୍ ସିଟିଜେନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହୁ ଏମଙ୍ଗ୍ ଦ ଫଲୋଇଂ ବିଲଙ୍ଗ୍ ଟୁ ଆଇଏନ୍ଏ। ୟାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ଥ୍ରୀ, ସୁଭାଷ ଚନ୍ଦ୍ର ବୋଷ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଟ୍ରିଟି ଅଫ୍ ସେରଙ୍ଗପାଟନମ୍ ୱାଜ୍ ବିଟୱିନ୍ ଟିପୁ ସୁଲତାନ ଆଣ୍ଡ ଲର୍ଡ କର୍ଣ୍ଣୱାଲିସ୍। ତ ସଠିକ୍ ଆନ୍ସର୍ ହେବ ଅପ୍ସନ୍ ୱାନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଲାଇକ୍ଲି ଟୁ କଜ୍ ଆନ୍ ଇନକ୍ରିଜ୍ ଇନ୍ ଦ ପପୁଲେସନ୍। ୟାର ସଠିକ୍ ଆନ୍ସର୍ ଆମକୁ ଲାଗୁଛି ଏ ରିଡକ୍ସନ୍ ଅଫ୍ ଆଭରେଜ୍ ଏଜ୍ ଅଫ୍ ଆଡ୍ ମ୍ୟାରେଜ୍, କିନ୍ତୁ ଆନ୍ସର୍ ଜଣା ନାହିଁ, ତେଣୁ ସ୍କିପ୍ କରିଦେଉଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନ୍ୟାସନାଲ୍ ୟୁଥ୍ ଡେ ଇଜ୍ ସେଲିବ୍ରେଟେଡ୍ ଅନ୍। ୟାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ଥ୍ରୀ, 12th January। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଫ୍ ଦ ଟେମ୍ପରେଚର୍ ଅଫ୍ ଦ ୱାଟର୍ ବି ଲୋୟର୍ଡ ଫ୍ରମ୍ 9°C ଟୁ 3°C, ଦେନ୍ ଦ ଭଲ୍ୟୁମ୍ ଅଫ୍ ଦ ୱାଟର୍। ସଠିକ୍ ଆନ୍ସର୍ ହେବ ଫାଷ୍ଟ ଇଟ୍ ୱିଲ୍ ଇନକ୍ରିଜ୍ ଆଣ୍ଡ ଲ୍ୟାଟର୍ ଇଟ୍ ୱିଲ୍ ଡିକ୍ରିଜ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଅଲ୍ଟରନେଟିଭ୍ କରେଣ୍ଟ ଏସି ଇଜ୍ ଟ୍ରାନ୍ସଫର୍ମ ଇଣ୍ଟୁ ଡାଇରେକ୍ଟ କରେଣ୍ଟ ଡିସି ବାଇ। ସଠିକ୍ ଆନ୍ସର୍ ହେବ ଅପ୍ସନ୍ ୱାନ୍, ଡାଇନାମୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆନ୍ ଆମ୍ବିସିୟସ୍ ଆଣ୍ଟି ପ୍ରୋଭର୍ଟି ପ୍ରୋଗ୍ରାମ ନ୍ୟାସନାଲ୍ ରୁରାଲ୍ ଲିଭଲିହୁଡ୍ ମିଶନ ହାଜ୍ ବିନ୍ ଲଞ୍ଚ ରିସେଣ୍ଟଲି ବାଇ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ହ୍ୱାଟ୍ ଇଜ୍ ଇଟ୍ସ ପ୍ରପୋଜ୍। ତ ୟାର ସଠିକ୍ ଆନ୍ସର୍ ହେବ ଅଲ୍ ଅଫ୍ ଦିସ୍। ତ ଦେଖିଦେବା କ'ଣ କ'ଣ ସେ ସ୍ଥିର ଅଛି। ତ ଫାର୍ଷ୍ଟ ହେଉଛି ଟୁ କ୍ରିଏଟ୍ ସେଲ୍ଫ ହେଲ୍ପ ଗ୍ରୁପ୍ସ ଫର୍ ଦ ବିଲୋ ପ୍ରୋଭର୍ଟି ଲାଇନ୍ ଫର୍ ୱାର୍କ। ଦେନ୍ ରହିବ ଟୁ ପ୍ରୋଭାଇଡ୍ ଫାଇନାନ୍ସିଆଲ ହେଲ୍ପ ଫର୍ ଦ ପିପୁଲ୍ ବିଲୋ ପ୍ରୋଭର୍ଟି ଲାଇନ୍। ଦେନ୍ ଟୁ ଆରେଞ୍ଜ ଫର୍ ସବ୍ସିଡ଼ିଜ୍ ଟୁ ଦ ରୁରାଲ୍ ପୁଅର୍ ଫର୍ ପ୍ରୋଭର୍ଟି ଆଲିଭେସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 49, ହାଉ ମଚ୍ ଆମାଉଣ୍ଟ ହାଜ୍ ବିନ୍ ପ୍ଲାନିଂ କମିଶନ୍ ଫିକ୍ସଡ୍ ଫର୍ ଏ ପର୍ସନ୍ ପର୍ ଡେ ଇନ୍ ଇଣ୍ଡିଆ ଟୁ କ୍ରସ୍ ଦ ପ୍ରୋଭର୍ଟି ଲାଇନ୍ ଇନ୍ ଅର୍ବାନ୍ ଏରିଆଜ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ଟୁ, 32। ଇନ୍ ହ୍ୱିଚ୍ ଷ୍ଟେଟ୍ ଇଜ୍ ଦ ଆମ୍ବେଦକର ପାର୍କ ଲୋକେଟେଡ୍ ୱିଥ୍ ଆନ୍ ଏରିଆ ଅଫ୍ 33 acres ୱିଥ୍ ଇନ୍ଭେଷ୍ଟମେଣ୍ଟ ଅଫ୍ 685 crores। ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ ୱାନ୍, ଉତ୍ତରପ୍ରଦେଶ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ କ୍ୟାନ୍ ବି ୟୁଜ୍ ପ୍ରାଇମେରିଲି ଟୁ ଚେକ୍ ଇନ୍ଫ୍ଲେସନ୍ ଟେମ୍ପୋରାରିଲି। ତ ୟାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ୱାନ୍, ଡିକ୍ରିଜ୍ ଇନ୍ ମନି ସପ୍ଲାଏ। ପୁଣି ଥରେ କ୍ୱେଶ୍ଚିନ୍କୁ ଦେଖିନେବା, ହ୍ୱିଚ୍ ଅଫ୍ ଦ ଫଲୋଇଂ କ୍ୟାନ୍ ବି ୟୁଜ୍ଡ ପ୍ରାଇମେରିଲି ଟୁ ଚେକ୍ ଇନ୍ଫ୍ଲେସନ୍ ଟେମ୍ପୋରାରିଲି। ତ ୟାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ୱାନ୍, ଡିକ୍ରିଜ୍ ଇନ୍ ମନି ସପ୍ଲାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମେଜର ସେକ୍ଟର୍ସ ଅଫ୍ ଦ ଇକୋନୋମି ଆର୍। ୟାର ସଠିକ୍ ଆନ୍ସର୍ ହେବ ପ୍ରାଇମେରୀ, ସେକେଣ୍ଡାରୀ ଆଣ୍ଡ ଟର୍ସରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଅବଜେକ୍ଟିଭ୍ ଅଫ୍ ଦ ଫ୍ଲାଗସିପ୍ ସ୍କିମ୍ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା RSBY। ସଠିକ୍ ଆନ୍ସର୍ ହେବ ଟୁ ପ୍ରୋଭାଇଡ୍ ବୋଥ୍ ଲାଇଫ୍ ଆଣ୍ଡ ହେଲ୍ଥ ଇନ୍ସୁରାନ୍ସ କଭର୍ସ ଟୁ ରୁରାଲ୍ ହାଉସ୍ ହୋଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ଲୁ ରିଭଲ୍ୟୁସନ୍ ଇଜ୍ ରିଲେଟେଡ୍ ଟୁ। ୟାର ସଠିକ୍ ଆନ୍ସର୍ ହେବ ଫିସରିଜ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋର୍ସ ଅଫ୍ କ୍ୟାପିଟାଲ୍ ଫର୍ମେସନ୍ ଇନ୍ ଇଣ୍ଡିଆ ହାଜ୍ ବିନ୍। ୟାର ସଠିକ୍ ଆନ୍ସର୍ ହେବ ଅପ୍ସନ୍ ୱାନ୍, ହାଉସ୍ ହୋଲ୍ଡ ସେଭିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ ରିଫ୍ଲେକ୍ଟ ଦ ଓଭରାଲ୍ ବଜେଟାରୀ ପୋଜିସନ୍ ଅଫ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଟ୍ ଏ ଗିଭିନ୍ ଟାଇମ୍। ସଠିକ୍ ଆନ୍ସର୍ ହେବ ଅପ୍ସନ୍ 4, ଫିସ୍କାଲ୍ ଡେଫିସିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଅଫ୍ ଦ ଫଲୋଇଂ କମିଶନ୍ ସେଟ୍ ଅପ୍ ବାଇ ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଡିସାଇଡ୍ସ ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟାକ୍ସ ଇନକମ୍ସ ବିଟୱିନ୍ ଦ ସେଣ୍ଟ୍ରାଲ୍ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆର ସଠିକ୍ ଆନ୍ସର୍ ହେବ ଅପ୍ସନ୍ 5, ଫାଇନାନ୍ସ କମିଶନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ଲୋବାଲାଇଜେସନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି ମିନ୍ସ। ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ 2, ଏଷ୍ଟାବ୍ଲିସିଂ ଇଣ୍ଡିଆନ୍ ବିଜନେସ୍ ୟୁନିଟ୍ସ ଆବ୍ରୋଡ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଣ୍ଡିଆଜ୍ ଫେମସ୍ ପିକକ୍ ଥ୍ରୋନ୍ ଆଣ୍ଡ ଦ ଡାଇମଣ୍ଡ କୋହିନୁର ୱେୟାର୍ ଟେକେନ୍ ଆୱେ ବାଇ। ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ 3, ନାଦିର ଶାହ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ ଫାର୍ଷ୍ଟ ସେସନ୍ ଅଫ୍ ଦ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ୱାଜ୍ ହେଲ୍ଡ ଅଣ୍ଡର ଦ ପ୍ରେସିଡେନ୍ସିପ୍ ଅଫ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପ୍ସନ୍ 4, WC ବାନାର୍ଜୀ, ଯେଉଁକି ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 61, ହୁ ୱାଜ୍ ଦ ଫାଉଣ୍ଡର ଅଫ୍ ଦ ସର୍ଭେଣ୍ଟସ୍ ଅଫ୍ ଦ ଇଣ୍ଡିଆନ୍ ସୋସାଇଟି। ଏହାର ସଠିକ୍ ଆନ୍ସର୍ ହେଉଛି GK ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହ୍ୱିଚ୍ ଇଣ୍ଡିଆନ୍ ରୁଲର୍ ୱାଜ୍ ମେଡ୍ ଦ ପ୍ରିଜନର୍ ଅଫ୍ ଦ ରିଭୋଲ୍ଟ ଅଫ୍
1857 ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଥ୍ରୀ ବାହାଦୁର ଶାହ ଜଫର ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ୱାଜ୍ ବିଲ୍ଟ ବାଇ ଆକବର ଏହାର ସଠିକ୍ ଆନ୍ସର ହେବ ଆକବର ଫୋର୍ଟ ଆଗ୍ରା ଫୋର୍ଟ ସରି ଆଗ୍ରା ଫୋର୍ଟ ତ ଆଗ୍ରା ଫୋର୍ଟକୁ ଆକବର ବିଲ୍ଟ କରିଥିଲେ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦ ଫାଷ୍ଟ ମୁଭମେଣ୍ଟ ଲଞ୍ଚ ଏଗେନ୍ସ ଦ ବ୍ରିଟିଶ ଇନ୍ ଇଣ୍ଡିଆ ୱାଜ୍ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଟୁ ସ୍ୱଦେଶୀ ମୁଭମେଣ୍ଟ ଆପଣମାନେ ଦେଖିପାରନ୍ତି ଯେଉଁ ମୁଭମେଣ୍ଟ ଗୁଡ଼ିକ ହୋଇଥିଲା କେଉଁ କେଉଁ ମସିହାରେ ସେଗୁଡ଼ା ମେନ୍ସନ୍ ମୁଁ କରିଦେଇଛି ଦେଖିନେବା ଖିଲାପତ ମୁଭମେଣ୍ଟ ହୋଇଥିଲା 1919 ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା 1905 ନନ୍ କୋପରେସନ୍ ମୁଭମେଣ୍ଟ ହୋଇଥିଲା 1920 କ୍ୱେଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା 1942 ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଇନ୍ ଟର୍ମସ୍ ଅଫ୍ ଜୋଗ୍ରାଫିକାଲ ଏରିଆ ଇଣ୍ଡିଆ ଅକୁପାଇଜ୍ ହ୍ୱାଟ୍ ପୋଜିସନ୍ ଇନ୍ ଦ ୱାର୍ଲ୍ଡ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଥ୍ରୀ ସେଭେନ୍ଥ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏ ନର୍ଥ ଫ୍ଲୋଇଙ୍ଗ ରିଭର ଏହାର ସଠିକ୍ ଆନ୍ସର ହେଉଛି ଚମ୍ବଲ ଚମ୍ବଲ ହେଉଛି ନର୍ଥ ଫ୍ଲୋଇଙ୍ଗ ରିଭର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଗୋଲ୍ଡ ମାଇନ୍ସ ଇନ୍ ଇଣ୍ଡିଆ ଆର୍ ଲୋକେଟେଡ୍ ଇନ୍ ମେନ୍ଲି କୋଲାର ଇନ୍ କର୍ଣ୍ଣାଟକ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ ଷ୍ଟ୍ରେଟ୍ କନେକ୍ଟିଂ ଆରବିଆନ୍ ସି ଆଣ୍ଡ ଦ ବେ ଅଫ୍ ବେଙ୍ଗଲ ଇଜ୍ କଲ୍ଡ ଆଜ୍ ଏହାର ସଠିକ୍ ଆନ୍ସର ହେବ ପଲ୍କ ଷ୍ଟ୍ରେଟ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଲେକ୍ ସମ୍ବର ଇଜ୍ ନିୟରେଷ୍ଟ ଟୁ ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଙ୍ଗ ସିଟିଜ୍ ଅଫ୍ ରାଜସ୍ଥାନ ଏହାର ସଠିକ୍ ଆନ୍ସର ହେଉଛି ଜୟପୁର ଲେକ୍ ସମ୍ବର ପାଖରେ ଜୟପୁର ସିଟି ଅବସ୍ଥିତ ଅଛି ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏ ବ୍ଲାକ୍ ହୋଲ୍ ଇଜ୍ ଏ ଏହାର ସଠିକ୍ ଆନ୍ସର ହେଉଛି କଣ୍ଟ୍ରାକ୍ଟେଡ୍ ଷ୍ଟାର୍ ୱିଥ୍ ଇଣ୍ଟେନ୍ସ ଗ୍ରାଭିଟେସନାଲ୍ ପୁଲ୍ ଏ କ୍ୱେଶ୍ଚିନ୍ଟି ମ୍ୟାକ୍ସିମମ୍ ଟାଇମ୍ ଓଏସ୍ଏସ୍ରେ ଆସିଥାଏ ତେଣୁ ଏ କ୍ୱେଶ୍ଚିନ୍କୁ ଭଲ ଭାବରେ ଦେଖିନେବା ଏ ବ୍ଲାକ୍ ହୋଲ୍ ଇଜ୍ ଏ କଣ୍ଟ୍ରାକ୍ଟେଡ୍ ଷ୍ଟାର୍ ୱିଥ୍ ଇଣ୍ଟେନ୍ସ ଗ୍ରାଭିଟେସନାଲ୍ ପୁଲ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଭାଗ୍ୟମ ଅଏଲ୍ ଫିଲ୍ଡସ୍ ହ୍ୱିଚ୍ ୱାଜ୍ ଇନ୍ ନ୍ୟୁଜ୍ ଆର୍ ଲୋକେଟେଡ୍ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଷ୍ଟେଟ୍ସ ଇନ୍ ଇଣ୍ଡିଆ ଭାଗ୍ୟମ ଅଏଲ୍ ଫିଲ୍ଡ ଅଛି ରାଜସ୍ଥାନରେ ତେଣୁ ଆନ୍ସର ହେବ ଅପସନ୍ ୱାନ୍ ରାଜସ୍ଥାନ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ମେଟ୍ରୋଲୋଜି ଇଜ୍ ଦ ସାଇନ୍ସ ଅଫ୍ ମେଟ୍ରୋଲୋଜି ଇଜ୍ ଦ ସାଇନ୍ସ ଅଫ୍ ୱେଦର ତ ଏହାର ସଠିକ୍ ଆନ୍ସର ହେବ ୱେଦର ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଡିଜିଜ୍ ଇଜ୍ ନଟ୍ ୱାଟର୍ ବର୍ନ୍ ତ ଅପସନ୍ ଗୁଡ଼ିକ ଥିଲା କୋଲେରା ଇନ୍ଫ୍ଲୁଏଞ୍ଜା ଆମୋଇବିଆସିସ୍ ଟାଇଫଏଡ୍ ନନ୍ ଅଫ୍ ଦିସ୍ ତ ଏଇଟା ହେଉଛି ଆନ୍ସର ହେଉଛି ଅପସନ୍ ଟୁ ଇନ୍ଫ୍ଲୁଏଞ୍ଜା ଇନ୍ଫ୍ଲୁଏଞ୍ଜାଟା ୱାଟର୍ ବର୍ନ୍ ଡିଜିଜ୍ ନୁହେଁ ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା ହ୍ୱିଚ୍ ଲେୟାର୍ ଅଫ୍ ଦ ୟାର୍ଥ ଆଟମୋସ୍ଫିୟର୍ ରିଫ୍ଲେକ୍ସ ବ୍ୟାକ୍ ଦ ରେଡିଓ ୱେଭ୍ସ ଅଫ୍ ଦ ୟାର୍ଥ ସର୍ଫେସ୍ ତ ଏହାର ସଠିକ୍ ଆନ୍ସର ହେବ ଆୟୋନୋସ୍ଫିୟର୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଇଫ୍ ଦ ପ୍ରେସର୍ ଓଭର୍ ଏ ଲିକ୍ୱିଡ୍ ଇନକ୍ରିଜେସ୍ ଇଟ୍ ଇଜ୍ ବଏଲିଂ ପଏଣ୍ଟ ଏହାର ସଠିକ୍ ଆନ୍ସର ହେବ ଇନକ୍ରିଜେସ୍ ଇଫ୍ ଦ ପ୍ରେସର୍ ଓଭର୍ ଏ ଲିକ୍ୱିଡ୍ ଇନକ୍ରିଜେସ୍ ଇଟ୍ ଇଜ୍ ବଏଲିଂ ପଏଣ୍ଟ ଇନକ୍ରିଜେସ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଦ ଗ୍ରୀନ୍ ହାଉସ୍ ଇଫେକ୍ଟ ହ୍ୱିଚ୍ ଇଜ୍ କଜିଂ ଆନ୍ ଇନକ୍ରିଜ୍ ଇନ୍ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ଇଜ୍ ମେନ୍ଲି ଡ୍ୟୁ ଟୁ ପୁଣି ଥରେ ଦେଖିନେବା କ୍ୱେଶ୍ଚିନ୍ଟିକି ଦ ଗ୍ରୀନ୍ ହାଉସ୍ ଇଫେକ୍ଟ ହ୍ୱିଚ୍ ଇଜ୍ କଜିଂ ଆନ୍ ଇନକ୍ରିଜ୍ ଇନ୍ ଆଟମୋସ୍ଫିୟରିକ୍ ଟେମ୍ପରେଚର୍ ଇଜ୍ ମେନ୍ଲି ଡ୍ୟୁ ଟୁ କାର୍ବନ୍ ଡାଇଅକ୍ସାଇଡ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ଲଥ୍ କିପ୍ସ ଅସ୍ ୱାର୍ମ ଇନ୍ ୱିଣ୍ଟର୍ ବିକଜ୍ ଦେ ଏହାର ସଠିକ୍ ଆନ୍ସର ହେବ ପ୍ରିଭେଣ୍ଟ ଦ ହିଟ୍ ଅଫ୍ ଦ ବଡି ଫ୍ରମ୍ ଏସ୍କେପିଂ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହ୍ୱେନ୍ ଓଡ଼ିଶା ୱାଜ୍ ମେଡ୍ ଏ ସେପରେଟ୍ ପ୍ରୋଭିନ୍ସ ତ ଓଡ଼ିଶା ସେପରେଟ୍ ପ୍ରୋଭିନ୍ସ ହେଇଥିଲା 1 April 1936 ଯାହାକି ବିହାରରୁ ସେପାରେଟ୍ ହେଇଥିଲା ଆଉ ଓଡ଼ିଶା ଷ୍ଟେଟ୍ ହେଇଥିଲା ତ ଏହାର ସଠିକ୍ ଆନ୍ସର ହେବ ଇନ୍ 1 April 1936 ଓଡ଼ିଶା ୱାଜ୍ ମେଡ୍ ଏ ସେପରେଟ୍ ପ୍ରୋଭିନ୍ସ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହ୍ୱେୟାର୍ ଇଜ୍ ରାଜାରାଣୀ ଟେମ୍ପୁଲ୍ ଲୋକେଟେଡ୍ ତ ରାଜାରାଣୀ ଟେମ୍ପୁଲ୍ ଲୋକେଟେଡ୍ ହେଉଛି ଭୁବନେଶ୍ୱରରେ ରାଜାରାଣୀ ଟେମ୍ପୁଲ୍ ଅଛି ଭୁବନେଶ୍ୱରରେ ତ ଆନ୍ସର ହେବ ଅପସନ୍ ଟୁ ଭୁବନେଶ୍ୱର ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବରେଇପାଣି ୱାଟରଫଲ୍ ଇଜ୍ ଲୋକେଟେଡ୍ ଅନ୍ ଦ ରିଭର୍ ଏହାର ସଠିକ୍ ଆନ୍ସର ହେବ ବୁଢ଼ାବଳଙ୍ଗ ତ ଅପସନ୍ ୱାନ୍ ହେବ ଏହାର କରେକ୍ଟ ଆନ୍ସର ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦ ନେମ୍ ଅଫ୍ ହଟ୍ ସ୍ପ୍ରିଙ୍ଗ ଲୋକେଟେଡ୍ ଆଟ୍ ଦ ଖୁର୍ଦ୍ଧା ଡିଷ୍ଟ୍ରିକ୍ଟ ଇଜ୍ ଏହାର ସଠିକ୍ ଆନ୍ସର ହେବ ଅପସନ୍ ୱାନ୍ ଅଟ୍ରି ପୁଣି ଥରେ ଦେଖିନେବା କ୍ୱେଶ୍ଚିନ୍ଟିକୁ ଦ ନେମ୍ ଅଫ୍ ହଟ୍ ସ୍ପ୍ରିଙ୍ଗ ଲୋକେଟେଡ୍ ଆଟ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଇଜ୍ ସଠିକ୍ ଆନ୍ସର ହେବ ଅଟ୍ରି ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତେଲ ରିଭର୍ ଇଜ୍ ଫ୍ଲୋଇଙ୍ଗ ଇନ୍ ହ୍ୱିଚ୍ ଡିଷ୍ଟ୍ରିକ୍ଟ ତ ଏହାର ସଠିକ୍ ଆନ୍ସର ହେବ ବଲାଙ୍ଗୀର ଆଉ ମ୍ୟାକ୍ସିମମ୍ ଟାଇମ୍ ତେଲ ରିଭର୍ ଫ୍ଲୋ ହେଇଛି 4 ଡିଷ୍ଟ୍ରିକ୍ଟରେ ଫାର୍ଷ୍ଟ ହେଉଛି ବଲାଙ୍ଗୀର
ନବରଙ୍ଗପୁର ସୋନପୁର ଦେନ୍ କଳାହାଣ୍ଡି ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନେମ୍ ଦ ଫାଷ୍ଟ ଓଡ଼ିଆ ଟୁ ଜଏନ୍ ଦ ୟୁନିଅନ୍ କ୍ୟାବିନେଟ୍ ଇନ୍ 1950 ତ ଏହାର ସଠିକ୍ ଆନ୍ସର ହେବ ହରେକୃଷ୍ଣ ମହତାବ ହରେକୃଷ୍ଣ ମହତାବ ହେଇଥିଲେ ଫାଷ୍ଟ ଓଡ଼ିଆ ଯିଏକି ୟୁନିଅନ୍ କ୍ୟାବିନେଟ୍ରେ ଜଏନ୍ କରିଥିଲେ 1950ରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସିଲେକ୍ଟ ଦ ନେମ୍ ଅଫ୍ ଦ ପଲିଟିକାଲ ପାର୍ଟି ଫାଉଣ୍ଡେଡ୍ ବାଇ ବିଜୁ ପଟ୍ଟନାୟକ ତ ଏହାର ସଠିକ୍ ଆନ୍ସର ହେଉଛି ଅପ୍ସନ୍ 3 ଜନତା ପାର୍ଟି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଇନ୍ ହ୍ୱିଚ୍ ଡିଷ୍ଟ୍ରିକ୍ଟ ଫାଇଭ୍ ଲିଙ୍ଗମ୍ କଲ୍ଡ ପଞ୍ଚଲିଙ୍ଗେଶ୍ୱର ଉଇଥ୍ ଏ ପେନିନିଆଲ ସ୍ପ୍ରିଙ୍ଗ ଫ୍ଲୋଇଂ ଓଭର ଦେମ୍ ଆର୍ ସିଚୁଏଟେଡ୍ ତ ଏହାର ସଠିକ୍ ଆନ୍ସର ହେବ ବାଲେଶ୍ୱର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହୁ ଏମଙ୍ଗ ଦ ଫଲୋଇଂ ୱାଜ୍ ଦ ଲିଡର ଅଫ୍ ଏ ନମ୍ବର ଅଫ୍ ଆଣ୍ଟି ବ୍ରିଟିଶ ରିଭୋଲ୍ଟ ଇନ୍ ସମ୍ବଲପୁର ତ ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 2 ସୁରେନ୍ଦ୍ର ସାଇ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦ ଇଣ୍ଡିଆନ୍ ୱେଜ୍ ପଲିସି ଇଜ୍ ମୋଷ୍ଟ ନିୟରଲି ଡେସ୍କ୍ରାଇବ୍ଡ ଆଜ୍ ବିଙ୍ଗ ବେସ୍ଡ ଅନ୍ ଏହାର ସଠିକ୍ ଆନ୍ସର ହେବ କଷ୍ଟ ଅଫ୍ ଲିଭିଂ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ୱେଲଫେୟାର ଷ୍ଟେଟ୍ ଇଜ୍ ୱେଲ୍ ଡିଫାଇଣ୍ଡ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ତ ଏହାର ସଠିକ୍ ଆନ୍ସର ହେବ ସିଡ୍ୟୁଲ୍ 8th ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପୁଣି ଥରେ ସେଇ କ୍ୱେଶ୍ଚିନ୍କୁ ଦେଖିନେବା ୱେଲଫେୟାର ଷ୍ଟେଟ୍ ଇଜ୍ ୱେଲ୍ ଡିଫାଇଣ୍ଡ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ତ ଏହାର ସଠିକ୍ ଆନ୍ସର ହେବ ସିଡ୍ୟୁଲ୍ 8th ଅଫ୍ ଦ କନ୍ଷ୍ଟିଟ୍ୟୁସନ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଇଛି ରିଜୋନିଂ ଆଉ ମ୍ୟାଥ୍ ବେସ୍ଡ କ୍ୱେଶ୍ଚିନ୍ ତ ସେଗୁଡ଼ିକୁ ସ୍କିପ୍ କରିଦେବା ଆଗକୁ ଦେଖିବା ଜିକେ କ୍ୱେଶ୍ଚିନ୍ ଗୁଡ଼ିକ ହ୍ୱିଚ୍ ୱାର୍ଡ ଡଜ୍ ନଟ୍ ବିଲଙ୍ଗ୍ ଟୁ ଦ ଗ୍ରୁପ୍ ଆଜ୍ ଅଦର୍ସ ତ ଏହାର ସଠିକ୍ ଆନ୍ସର ହେବ ସ୍ୱାର୍ଡ ଦେନ୍ ନେକ୍ସଟ ଜିକେ କ୍ୱେଶ୍ଚିନ୍ ହେଉଛି ହ୍ୱିଚ୍ ୱାର୍ଡ ଡଜ୍ ନଟ୍ ବିଲଙ୍ଗ୍ ଟୁ ଦ ଗ୍ରୁପ୍ ଆଜ୍ ଦ ଅଦର୍ସ ସରି ତ ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 4 ଭିଜନ୍ ହ୍ୱିଚ୍ ୱାର୍ଡ ଡଜ୍ ନଟ୍ ବିଲଙ୍ଗ୍ ଟୁ ଦ ଗ୍ରୁପ୍ ଆଜ୍ ଅଦର୍ସ ତ ଏହାର ସଠିକ୍ ଆନ୍ସର ହେବ ଅପ୍ସନ୍ 4 ଭିଜନ୍ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ହ୍ୱିଚ୍ ଇଜ୍ ଦ ଫାଷ୍ଟ କଲେଜ ଅଫ୍ ଓଡ଼ିଶା ଫାଷ୍ଟ କଲେଜ ଅଫ୍ ଓଡ଼ିଶା ହେଉଛି ରେଭେନ୍ସା କଲେଜ କଟକ ଯାହାକି 1868ରେ ବନା ହେଇଥିଲା ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଦ ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ଆଡ୍ଜଏନିଂ ଟୁ ଦ ବେ ଅଫ୍ ବେଙ୍ଗଲ ଇଜ୍ ସଠିକ୍ ଆନ୍ସର ହେଉଛି ଅପ୍ସନ୍ 2 6 ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହ୍ୱିଚ୍ ଇଜ୍ ଦ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା ଇନ୍ ଏରିଆ ତ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଏରିଆ ଅନୁସାରେ ଜଗତସିଂହପୁର ଲାଷ୍ଟ କ୍ୱେଶ୍ଚିନ୍ ଏବେ ଦେଖିବା ହ୍ୱିଚ୍ ଇଜ୍ ନଟ୍ ଏ ସବ୍ ଡିଭିଜନ୍ ଅଫ୍ କଟକ ଡିଷ୍ଟ୍ରିକ୍ଟ ତ ସବ୍ ଡିଭିଜନ୍ କଟକ ଡିଷ୍ଟ୍ରିକ୍ଟର ନୁହେଁ ସେ ହେଉଛି ବଡ଼ମ୍ବା ତ ବଡ଼ମ୍ବା ହେଉଛି କଟକର ଗୋଟିଏ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯାହାକି ସବ୍ ଡିଭିଜନ୍ ନୁହେଁ That's all in this video. Thanks.